କାହିଁକି ପିତୃପୁରୁଷଙ୍କୁ ଦିଆଯାଏ ପିଣ୍ଡଦାନ? କ'ଣ ପିତୃପୁରୁଷ ଆମେ ଯେଉଁ ପିଣ୍ଡ ଦିଅନ୍ତି ତାକୁ ସେମାନେ ଗ୍ରହଣ କରନ୍ତି? ପିତୃପୁରୁଷକୁ ଯେଉଁ ପିଣ୍ଡ ଦିଅନ୍ତି ଆମେ ତ ପ୍ରତ୍ୟେକ ଦିନ ଖାଇଥାଉ, କିନ୍ତୁ ପିତୃପୁରୁଷଙ୍କୁ ବର୍ଷକୁ ଥରେ ଦିଆଯାଏ କାହିଁକି? ଦର୍ଶକ ବନ୍ଧୁ, ମୁଁ ପବିତ୍ର ସ୍ୱାଗତ କରୁଛି ଆଜିର ଏକ ନୂଆ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବେ ଏବଂ ପ୍ରଥମେ ଯେଉଁ 3ଟି କାରଣ କହିଲି ସେ କାରଣ ଗୁଡ଼ିକ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବୁଝାଇବି। ଦର୍ଶକ ବନ୍ଧୁ, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ଏଇଭଳି କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମରେ ପ୍ରତ୍ୟେକ ବର୍ଷ ଆମେ ଆମର ପିତୃପୁରୁଷଙ୍କୁ ପିଣ୍ଡ ଦେଇଥାଉ ଏବଂ ସାଧାରଣତଃ ଦୀପାବଳି ଅମାବାସ୍ୟାରେ ହିଁ ଆମେ ବଡ଼ ବଡ଼ୁଆ ଡାକି ପିଣ୍ଡ ଦେଇଥାଉ, ପିଣ୍ଡ ବଢ଼ାଯାଏ। ତ ଦର୍ଶକ ବନ୍ଧୁ, ଅନେକ ଗୃହର ଅନେକ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଆମେ ଆମ ପିତୃପୁରୁଷଙ୍କୁ ପିଣ୍ଡ ଦେଇଥାଉ, ଯଥା ବିବାହର, ବ୍ରତଘର, କୌଣସି ଧାର୍ମିକ କାର୍ଯ୍ୟ ବା ଘର ପ୍ରତିଷ୍ଠା, ଗୃହପ୍ରବେଶ, ଏମିତି ଅନେକ ଯେକୌଣସି ମାଙ୍ଗଳିକ କାର୍ଯ୍ୟରେ ଆମେ ପ୍ରଥମେ ଆମ ପିତୃପୁରୁଷଙ୍କୁ ପିଣ୍ଡ ଦେଇଥାଉ। ଯେ କି ନନା କୁହନ୍ତି ଯେ ଯଦି ପିତୃପୁରୁଷ ଶାନ୍ତି ହୁଅନ୍ତି ତାହେଲେ କୌଣସି ଅସୁବିଧା ହୁଏ ନାହିଁ, ସେ ଆମକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେଣୁ ଏ କଥାଟି ପ୍ରକୃତରେ ସତ କି ମିଛ ଆଜି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବୁ। ତ ପ୍ରଥମେ ଆମେ ଗରୁଡ଼ ପୁରାଣ ବିଷୟରେ ସମସ୍ତେ ଅଳ୍ପ ବହୁତ ପଢ଼ିଛେ, ଜାଣିଛେ, ଶୁଣିଛେ। ତ ସେ ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି ଯେ ପିତୃପୁରୁଷମାନେ ପ୍ରକୃତରେ ଯେଉଁ ପିଣ୍ଡ ଦିଆଯାଏ ସେ ଗ୍ରହଣ କରିଥାନ୍ତି, କାରଣ ସମସ୍ତେ ଦେବାଦେବୀଙ୍କୁ ଯେଉଁ ଭୋଗ ଯେମିତି ଦେଉଛନ୍ତି ଆମେ ସେ ଯେମିତି ଗ୍ରହଣ କରନ୍ତି, ଆମର ପିତୃପୁରୁଷ ମଧ୍ୟ ସେ ଗ୍ରହଣ କରିଥାନ୍ତି। ଦେବାଦେବୀ କହିଲେ ସେ ବି ଜଣେ ସ୍ପିରିଟ୍ ଟାଇପ୍, ସେ ଆଖିକୁ ଦେଖାଯାଆନ୍ତି ନାହିଁ, କିନ୍ତୁ ଭଗବାନ ଅଛନ୍ତି ବୋଲି ଆମେ ଅନୁଭବ କରନ୍ତି ବା ବିଶ୍ୱାସ କରନ୍ତି। ସେହିଭଳି ଭାବରେ ଆମ ପିତୃପୁରୁଷ ଆତ୍ମା ବା ପରମାତ୍ମା ପାଖରେ ଯଦି ଭଲ କର୍ମ କରିଥିବେ ତାହେଲେ ପରମାତ୍ମାଙ୍କ ପାଖରେ ହିଁ ଥିବେ, ତ ସେ ମଧ୍ୟ ଗ୍ରହଣ କରିଥାନ୍ତି। ଯେମିତି ଆମେ ଦେବାଳୟ ମନ୍ଦିରରେ ଯାଇ ଭଗବାନଙ୍କୁ ଭୋଗ ଅର୍ପଣ କଲେ ଭଗବାନ ଗ୍ରହଣ କରିଥାନ୍ତି, ସେହିଭଳି ଆମ ପିତୃପୁରୁଷଙ୍କୁ ମଧ୍ୟ ପିଣ୍ଡଦାନ କଲେ ସେ ଗ୍ରହଣ କରିଥାନ୍ତି। କିନ୍ତୁ ଏଠି ଗୋଟିଏ କଥା, ମନ୍ଦିରରେ ଭଗବାନଙ୍କୁ ସବୁଦିନ ପୂଜା କରାଯାଏ, କିଛି ନା କିଛି ଭୋଗ ତାଙ୍କ ପାଖରେ ଅର୍ପଣ କରାଯାଏ ବା ଲଗାଯାଏ। କିନ୍ତୁ ଆମ ପିତୃପୁରୁଷ କାହିଁକି ତାଙ୍କୁ ବର୍ଷକୁ ଥରେ ଦିଆଯାଏ? ସାଧାରଣ କଥା ଭାବନ୍ତୁ, ଆମର ମାନବମାନେ ପ୍ରତ୍ୟେକ ଦିନ ଖାଆନ୍ତି, ଯଦି ଦିନେ ବା 2 ଦିନ ନ ଖାଇଲେ ଆମକୁ କେମିତି ଲାଗୁଛି? ତ ସିଏ କାହିଁକି ବର୍ଷକୁ ଥରେ ଖାଆନ୍ତି? ପ୍ରଥମେ ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏହାର ମୁଖ୍ୟ କାରଣ ହେଲା ଏ ମର୍ତ୍ତ୍ୟରେ ବର୍ଷଟା 365 ଦିନ, ସେଇ ସ୍ୱର୍ଗପୁରରେ 365 ଦିନରେ ଗୋଟେ ଦିନ। ଆମେ 365 ଦିନ ବିତିଲା ପରେ ଆମର ବର୍ଷେ ହୁଏ, ସିଏ ଗୋଟିଏ ଦିନ ହିଁ ସ୍ୱର୍ଗପୁରରେ 365 ଦିନ। ତେଣୁ ସେଇ ମତରେ ଆମେ 365 ଦିନରେ ଯେଉଁ ଥରେ ଖାଇବାଟା ଦିଆଯାଏ ତାଙ୍କର ତା ପରଦିନ ମାନେ ଖିଆଯାଏ, ଯେମିତି ଆଜି ଖାଇଲେ ପୁଣି ଆସନ୍ତାକାଲି ଖାଇବେ। ତେଣୁ ଆମ 365 ଦିନ ଯେଉଁ ଖାଇବାକୁ ଦିଆଯାଉଛି 365 ଦିନ ପରେ ସ୍ୱର୍ଗରେ ତାର ସେ 365 ଦିନଟା ତା ପରଦିନ। ତେଣୁ ସେମାନେ କୌଣସି କୋପ କରନ୍ତି ନାହିଁ, କାରଣ ପ୍ରତ୍ୟେକ ଦିନ ପ୍ରତ୍ୟେକ ବର୍ଷକୁ ବର୍ଷ ସେମାନେ ଖାଇବାକୁ ଦିଅନ୍ତି। ଏଠି ବର୍ଷଟା ଯେହେତୁ ଗୋଟେ ବର୍ଷ ଆମର ମର୍ତ୍ତ୍ୟରେ ହେଲା ବେଳେ ସେଠି ଗୋଟିଏ ଦିନ ହେଲା ବର୍ଷ, ଗୋଟିଏ ଦିନ ସେଠି ସ୍ୱର୍ଗରେ ହେଲା ବର୍ଷ। ତେଣୁ ଗରୁଡ଼ ପୁରାଣରେ ଯାହା ଉଲ୍ଲେଖ ଅଛି, ବର୍ଷକୁ ଥରେ ଆମେ ଯେଉଁ ପିଣ୍ଡ ଦିଅନ୍ତି ତାହା ଦିନ ହିସାବରେ ସେଠି ଆମର ପିତୃପୁରୁଷମାନେ ଗ୍ରହଣ କରିଥାନ୍ତି ଏବଂ ଆନନ୍ଦରେ ସେ ରହିଥାନ୍ତି। ତେଣୁ ସ୍ୱଇଚ୍ଛା ପୂର୍ବକ ସେମାନେ ଆମକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି ଏବଂ
ଆମର ସମସ୍ତ ମଙ୍ଗଳ କାମନା କରିଥାନ୍ତି। ତ ଦର୍ଶକ ବନ୍ଧୁ, ପ୍ରଥମଟା କ୍ଲିଅର ହେଇଗଲା। ଦ୍ୱିତୀୟରେ ହେଲା ପ୍ରକୃତରେ ସେମାନେ ଆମର ଭୋଗଟିକୁ ବା ଆମର ପିଣ୍ଡଟିକୁ ଗ୍ରହଣ କରନ୍ତି ନା ନାହିଁ। ତ ଏଠି ସେ ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି ଯେ ଆମେ ଯାହା ବି ପିଣ୍ଡ ଦେଇଥାଉ ସେମାନେ ଗ୍ରହଣ କରନ୍ତି। କାରଣ ଯଦି ସେମାନେ ଖାଆନ୍ତେ ନାହିଁ ତାହେଲେ ଆମେ ଯେଉଁ ମନ୍ଦିରରେ ମଧ୍ୟ ଭୋଗ ପ୍ରସାଦ ଅର୍ପଣ କରୁଛନ୍ତି ଭଗବାନଙ୍କ ନିକଟରେ, ଭଗବାନ ମଧ୍ୟ ଖାଆନ୍ତେ ନାହିଁ। କାରଣ ଆମର ବିଶ୍ୱାସ ଅଛି ଯେ ଭଗବାନ ଖାଉଛନ୍ତି ବା ଆମର ଭୋଗକୁ ଗ୍ରହଣ କରୁଛନ୍ତି। ତେଣୁ ଆମେ ଭଗବାନଙ୍କ ପାଖରେ ଭୋଗ ଅର୍ପଣ କରୁଛେ। ସେହିଭଳି ଆମର ବିଶ୍ୱାସ ଅଛି ଯେ ଆମ ପିତୃପୁରୁଷମାନେ ପିଣ୍ଡ ଗ୍ରହଣ କରନ୍ତି, ତେଣୁ ସେଥିପାଇଁ ଦିଆଯାଏ। ତ ଆପଣମାନେ ବି ଦେଖିଥିବେ ବିବାହଘରରେ ବ୍ରାହ୍ମଣ ନନା ଯେତେବେଳେ ପିଣ୍ଡ ଦିଅନ୍ତି ସମସ୍ତଙ୍କ ନାମରେ ଉଚ୍ଚାରଣ କରନ୍ତି। ମୁଁ ତ ସେ ମନ୍ତ୍ର ବିଷୟରେ ଯେତିକି ଜାଣିଛି ଶ୍ଲୋକଟି କହୁଛି। ଆମ ନାଗସ୍ୟ ଗୋତ୍ରରେ ବ୍ରାହ୍ମଣ ନନା ଯେଉଁ ଶ୍ଲୋକ ପାଠ କରନ୍ତି ସେ ଶ୍ଲୋକଟି ହେଲା, ଯେକୌଣସି ପ୍ରେତାତ୍ମାକୁ ଯଦି ପିଣ୍ଡ ଦିଆଯାଏ ତାଙ୍କ ନାମ ଉଚ୍ଚାରଣ ଧରି କୁହାଯାଏ, ଯଥା ନାଗସ୍ୟ ଗୋତ୍ରସ୍ୟ ନାଗରାଜା ବାସୁକି ଚକ୍ରାଙ୍ଗ ପ୍ରବୀରସ୍ୟ ଅମକ ନାମ୍ନେ ପୌତ୍ରାୟ ଅମକ ନାମ୍ନେ ପ୍ରେତାତ୍ମାକୁ ପିଣ୍ଡଦାନଂ ସିଦ୍ଧ୍ୟରସ୍ତୁ। ଏହି ମନ୍ତ୍ର ଉଚ୍ଚାରଣ କରି ଯେକୌଣସି ପ୍ରେତାତ୍ମାକୁ ପିଣ୍ଡଦାନ କରାଯାଏ। ଆପଣଙ୍କର କ'ଣ ମୁଁ କହିପାରିବି ନାହିଁ, ତେଣୁ ମୁଁ ଯେତିକି ଜାଣିଛି ବି ଏ ବିଷୟରେ ତ କହିଲି। ଯଦି ଶ୍ଲୋକଟି କିଛି ଭୁଲ ହୋଇଯାଇଥାଏ ବଡ଼ ହୃଦୟରେ କ୍ଷମା କରିଦେବେ। ତ ଦର୍ଶକ ବନ୍ଧୁ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ନିଜର ପିତୃପୁରୁଷଙ୍କୁ ପିଣ୍ଡ ଦିଅନ୍ତୁ। ଆଜିକାଲିକା କିଛିଟା ପିଲା ଯେ କି ଏଗୁଡ଼ା ଗୋଟେ ଏକ ଫ୍ୟାସନ୍ ଭାବି ଭୁଲି ଯାଉଛନ୍ତି। ତୁମେ ଭଗବାନଙ୍କୁ ଭୋଗ ଚଢ଼ଉଛ, ସାଙ୍ଗସାଥିକୁ ଧରି ହଜାର ହଜାର ଟଙ୍କାର କ'ଣ ମଦ ଅଠୁ ଆରମ୍ଭ କରି ମାଂସ ଅନେକ ପଇସା ପତ୍ର ଖର୍ଚ୍ଚ କରୁଛ, କିନ୍ତୁ ନିଜର ପିତୃପୁରୁଷଙ୍କୁ କେତେ ହାର୍ଲି 100 ଟଙ୍କା ବା 200 ଟଙ୍କାରେ ହିଁ ପିଣ୍ଡର ବ୍ୟବସ୍ଥା ହୋଇଯାଇପାରିବ। ଯଦି ସେତିକି ହିଁ ତୁମେ ତାଙ୍କୁ ପ୍ରଦାନ କରିବ ବର୍ଷକୁ ଥରେ, ସେ ଆପଣଙ୍କ ଉପରେ କେବେ ବି କୋପ କରିବେନି। ଆପଣଙ୍କ ଲାଇଫଟା ଖୁସିରେ ଖୁସିରେ ଯିବ। ନଚେତ୍ ଆପଣ ନିଶ୍ଚୟ ଯେକୌଣସି ଅସୁବିଧାରେ ପଡ଼ିବେ। ଆପଣ କେବେ ବି ଶାନ୍ତିରେ ରହିପାରିବେ ନାହିଁ। ଆପଣଙ୍କ ଘରେ ମଧ୍ୟ କେବେ ବି ଶୃଙ୍ଖଳାରେ ରହିପାରିବେ ନାହିଁ। ଯାହା ହେଲେ କଳି ଝଗଡ଼ା ଏବଂ ଦୁନିଆ ଅଘଟଣା ଘଟିବ। ତେଣୁ ଯାହା ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି, ତେଣୁ ଆପଣମାନେ ଯଦି ପ୍ରତ୍ୟେକ ବର୍ଷ ପିଣ୍ଡଦାନ ଦେବେ ତାହେଲେ ଭଗବାନ ମଧ୍ୟ ଖୁସି ହୁଅନ୍ତି ଏବଂ ଆପଣଙ୍କ ପିତୃପୁରୁଷ ମଧ୍ୟ ଖୁସି ହୋଇ ଆପଣଙ୍କ ଉପରେ ସଦାସର୍ବଦା ସେ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଯାହାଫଳରେ କି ଆପଣଙ୍କ ଜୀବନରେ ଘଟିବାକୁ ଥିବା ଯେକୌଣସି ବିପଦ ସେଥିରେ ମଧ୍ୟ ତାଙ୍କ ଆଶୀର୍ବାଦ ବଳରେ କଟି ଯାଇଥାଏ। ଆପଣ ଯେକୌଣସି ତନ୍ତ୍ର ସାଧନା କରନ୍ତୁ ନା ବି କାହିଁକି, ତ ପ୍ରଥମେ ନିଜର ପିତୃପୁରୁଷଙ୍କୁ ହିଁ ଡକାଯାଏ ଏବଂ ସେମାନେ ମଧ୍ୟ ଯେକୌଣସି ଦେବୀଙ୍କୁ ଆହ୍ୱାନ କରିବା ପୂର୍ବରୁ ବା ସେ ଦର୍ଶନ ଦେବା ପୂର୍ବରୁ ନିଜର ପିତୃପୁରୁଷ ହିଁ ପ୍ରଥମେ ଦର୍ଶନ ଦେଇ ସେ ଆପଣଙ୍କୁ ସମସ୍ତ ପଥ ବୁଝେଇ ଦେଇଥାନ୍ତି। ଏଇଟା ମୁଁ ମନଗଢ଼ା କିଛି କହୁନି, ମୁଁ ଏଇଟା ନିଜେ ହିଁ ମୋ ସହିତ ଘଟିଛି। ତେଣୁ ସେଇ କଥା ମୁଁ ଆପଣଙ୍କୁ କହୁଛି। ତେଣୁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଅନୁରୋଧ କରିବି, ତ ସମସ୍ତେ ନିଜ ପିତୃପୁରୁଷକୁ ବର୍ଷକୁ ଥରେ ପିଣ୍ଡଦାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।